ହ୍ୟାଲୋ ସାଙ୍ଗମାନେ, ଆଉ ତମେ ଭଲରେ ଥିବ ବୋଲି ମୋର ଆଶା। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ମୁଁ ତୁମ ପାଖକୁ ନୂଆ ଭିଡ଼ିଓ ନେଇ ଆସୁଛି। ଆଉ ନଥିଲା ଛୋଟ ଦୋକାନଟେ ଅଛି, ଏଠି ବସିଛି। ମୁଁ ତ କଣ କହିବି, ମୁଁ କିଛି ବୁଝିପାରୁନି ବା ଜାଣିପାରୁନି। ମୋର ଭିଡ଼ିଓ କରିବାର ନାହିଁ ଆଜି, ତୁମକୁ ଜଣାଉଛି। ବହୁତ ଅସୁବିଧାରେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି। ଆଉ ଏ ଭିଡ଼ିଓ ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ଦିଅନ୍ତୁ।